Praise the Lord. ମୋର ପ୍ରିୟମାନେ, ମୁଁ ଆଜି ଆପଣମାନଙ୍କୁ ଗୋଟେ ବିଷୟ କହିବା ପାଇଁ ଚାହେଁ। ଆପଣ ଜାଣନ୍ତି କି ଆପଣଙ୍କର ଜିହ୍ବାରେ ପ୍ରଭୁ କି ପ୍ରକାର ଶକ୍ତି ଦେଇଛନ୍ତି? ବାକ୍ୟରେ ଏ ପ୍ରକାର ଲେଖାଯାଏ, ହିତୋପଦେଶ ତାର 18:21 ପଦରେ, "ମରଣ ଓ ଜୀବନ ଜିହ୍ବାର ଅଧୀନ। ଯେଉଁମାନେ ତାକୁ ଭଲ ଜାଣନ୍ତି, ସେମାନେ ତାହାର ଫଳ ଭୋଗିବେ।" ମୋର ପ୍ରିୟମାନେ, ଆମମାନଙ୍କ ମୁଖରେ ଆମମାନେ ଆମମାନଙ୍କ ଜୀବନ ପାଇଁ ମଧ୍ୟ ଅନେକ ଖରାପ ବିଷୟ କହିଥାଉ। ମୁଁ ଦୁର୍ଭାଗ୍ୟ, ମୋର ଭାଗ୍ୟରେ ଏମିତି ଲେଖା ଥିଲା, ମୋ ଜୀବନରେ ଏମିତି ସମୟ ଚାଲିଛି, ମୋ ଜୀବନରେ କେବେ ଭଲ ହେଇପାରିବ ନାହିଁ, ଏପରି ଅନେକ ବିଷୟ ଆମେ କହିଥାଉ। ସେଥିପାଇଁ ପ୍ରଥମ ପିତର ତାର 3ର 10ରେ ଗୋଟେ ସୁନ୍ଦର ବିଷୟ ଲେଖା ଅଛି ଯେ, ଜୀବନର ସୁଖ ଭୋଗ କରିବାକୁ ପୁଣି ମଙ୍ଗଳର ଦିନ ଦେଖିବାକୁ ଇଚ୍ଛା କରେ, ସେ ମନ୍ଦ ବାକ୍ୟରୁ ଆପଣା ଜିହ୍ବା ଆଉ ପ୍ରବଞ୍ଚନା ବାକ୍ୟରୁ ଆପଣା ଓଷ୍ଠାଧର ବନ୍ଦ କରୁ। ଆପଣମାନଙ୍କ ପରିସ୍ଥିତି କେତେ ଖରାପ ହଉନା କାହିଁକି, କିନ୍ତୁ କେବେ ମଧ୍ୟ କୌଣସି ମଧ୍ୟ ଖରାପ ବିଷୟ ଆପଣ ନିଜ ଜୀବନ ପାଇଁ କି କିମ୍ବା କାହା ପାଇଁ ମଧ୍ୟ କୁହନ୍ତୁ ନାହିଁ। ଚେଷ୍ଟା କରନ୍ତୁ ଭଲ ବିଷୟ କହିବା ପାଇଁ। ଆଉ ଯାହା ଦେଖିବାକୁ ଚାହୁଁଛନ୍ତି, ଯେଉଁ ମଙ୍ଗଳ ବିଷୟ ଆପଣମାନେ ନିଜ ଜୀବନରେ ଦେଖିବା ପାଇଁ ଇଚ୍ଛା କରୁଛନ୍ତି, ସେଇ ବିଷୟକୁ କହିବା ପାଇଁ କି ଚେଷ୍ଟା କରନ୍ତୁ। ଆପଣମାନେ ଦେଖିବେ ଆଉ ଧୀରେ ଧୀରେ ଆପଣମାନଙ୍କର ଜୀବନରେ ଗୋଟେ ସୁନ୍ଦର ଟ୍ରାନ୍ସଫର୍ମେସନ ପ୍ରଭୁ ନେଇକି ଆସିବେ। ଏ ବାକ୍ୟ ଦ୍ୱାରା ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।